ଏ ଦୁନିଆରେ ପ୍ରତ୍ୟେକଟି ମଣିଷଙ୍କ ଭାଗ୍ୟ ନିଜ ହାତରେ ହୋଇଥାଏ। ଯେମିତି ଚାହିଁବେ ସେମିତି ନିଜ ଭାଗ୍ୟକୁ ବନେଇ ପାରିବେ। ଠିକ୍ ଯେମିତି ଗୋଟେ କୁମ୍ଭାର ପରି, ଯେମିତି ସେ କଞ୍ଚା ମାଟିରେ ବିଭିନ୍ନ ପ୍ରକାର ଆକୃତିର ଜିନିଷ ତିଆରି କରିପାରେ, ଠିକ୍ ସେମିତି ମଣିଷ ନିଜ ଭାଗ୍ୟକୁ ନିଜେ ତିଆରି କରିପାରିବେ। ଯେମିତି ଗୋଟେ କୁମ୍ଭାର କୌଣସି ବି ପାତ୍ରକୁ ବନେଇବାକୁ ହେଲେ ପ୍ରଥମେ ତାକୁ ମାଟିକୁ ସଫା କରିବାକୁ ପଡ଼ିଥାଏ, ଠିକ୍ ସେମିତି ନିଜ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ହେଲେ ନିଜର ଲକ୍ଷ୍ୟସ୍ଥଳ ରାସ୍ତାକୁ ସଫା କରିବାକୁ ପଡ଼ିଥାଏ। ପ୍ରତ୍ୟେକଟି ଜିନିଷ ତିଆରି କରିବା ପୂର୍ବରୁ କାରିଗର ପ୍ରଥମରୁ ପ୍ଲାନ୍ କରିକି ରହିଥାଏ କି ମୁଁ କେମିତି ଜିନିଷ ତିଆରି କରିବି। ଠିକ୍ ସେମିତି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ପ୍ରଥମରୁ ତିଆରି କରିବା ଦରକାର, ପ୍ରଥମରୁ ଭାବିବା ଦରକାର କି ମୁଁ କ'ଣ କଲେ ମୋ ନିଜ ଲକ୍ଷ୍ୟସ୍ଥଳକୁ ମୁଁ ପହଞ୍ଚି ପାରିବି। କୁମ୍ଭାର କଞ୍ଚା ମାଟିରେ ବିଭିନ୍ନ ପ୍ରକାର ପାତ୍ର ବନେଇଥାଏ। ଯେମିତି ପାତ୍ର ତିଆରି ହୋଇଥାଏ ସେମିତି ତାର ଦାମ ହୋଇଥାଏ, ସେମିତି ତାକୁ ବ୍ୟବହାର କରାଯାଇଥାଏ। ଠିକ୍ ସେମିତି ମଣିଷ ଉପରେ ମଧ୍ୟ ଲାଗୁ ହୋଇଥାଏ। ଆପଣ ଯେମିତି କାମ କରିବେ, ଯେମିତି ଲୋକଙ୍କ ସହିତ ବ୍ୟବହାର କରିବେ, ଲୋକ ମଧ୍ୟ ଆପଣଙ୍କୁ ଠିକ୍ ସେମିତି ବ୍ୟବହାର କରିବେ। ଆପଣଙ୍କ ଲକ୍ଷ୍ୟସ୍ଥଳକୁ ପାଇବା ପାଇଁ ଆପଣ ଯେମିତି କାମ କରିବେ, ଠିକ୍ ସେମିତି ଆପଣଙ୍କ ଭାଗ୍ୟ ତିଆରି ହେବ, ଠିକ୍ ସେମିତି ଆପଣଙ୍କୁ ଇଜ୍ଜତ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କ ଉପରେ ନିର୍ଭର କରେ ଆପଣ କେମିତି ହେବାକୁ ଚାହାନ୍ତି, କେମିତି ନିଜ ଭାଗ୍ୟକୁ ବନେଇବାକୁ ଚାହାନ୍ତି, କେମିତି ଲୋକଙ୍କ ପାଖରୁ ସମ୍ମାନ ପାଇବାକୁ ଚାହାନ୍ତି, କେମିତି ନିଜର ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। ଭଗବାନ ଖାଲିଟାରେ ଏମିତି ମଣିଷଙ୍କୁ ତିଆରି କରିନାହାନ୍ତି। କିଛି ନା କିଛି ରହସ୍ୟ ଆପଣଙ୍କ ଭିତରେ ମଧ୍ୟ ଅଛି। ଏ ଦୁନିଆରେ ପ୍ରତ୍ୟେକଟି ମଣିଷ ନିଜର ସଫଳତାକୁ ପାଇପାରିବେ ଯଦି ନିଜର ସଫଳତାର ମୂଳ ମନ୍ତ୍ରକୁ ଜାଣିପାରିବେ। ପ୍ରଥମେ ନିଜକୁ ଦେଖ, ମୋତେ କେଉଁ କାମରେ ଇଣ୍ଟରେଷ୍ଟ ଆସେ, ମୁଁ କେଉଁ କାମକୁ ଭଲ ଭାବେ କରିପାରିବି। ଯେତେବେଳେ ନିଜ ଉପରେ ବିଶ୍ୱାସ ଆସିଯିବ ଯେ ହଁ, ମୁଁ ଏ କାମକୁ ଭଲ ଭାବେ କରିପାରିବି, ସେତେବେଳେ ସେ କାମକୁ ଆରମ୍ଭ କର। ଯେତେବେଳେ ମଣିଷ ଜାଣିପାରେ କି ମୋ ଲକ୍ଷ୍ୟସ୍ଥଳକୁ ପାଇବାର ରାସ୍ତା ମୁଁ ନିର୍ଦ୍ଧାରିତ ଭାବେ ସ୍ଥିର କରିସାରିଛି, ସେତେବେଳେ ମଣିଷକୁ କେହି ବି ଅଟକାଇ ପାରନ୍ତିନି ନିଜ ସଫଳତାକୁ ପାଇବା ପାଇଁ। ଏ ସଂସାରରେ ମଣିଷ ଗୋଟେ ଏମିତି ପ୍ରାଣୀ ଯିଏକି ନିଜ ଭାଗ୍ୟକୁ ନିଜେ ତିଆରି କରିପାରେ, ଠିକ୍ ଯେମିତି ଗୋଟେ ମାଟି ପାତ୍ର ତିଆରି କରିଥିବା କୁମ୍ଭାର ପରି। ପ୍ରଥମେ ପ୍ରଥମେ ମଣିଷ ନିଜ ସଫଳତାର ରହସ୍ୟକୁ ବୁଝିବାରେ କଷ୍ଟ ହୋଇଥାଏ, କିନ୍ତୁ ବାରମ୍ବାର ପ୍ରୟାସ କରିବା ପରେ ନିଜର ସଫଳତାର ରହସ୍ୟକୁ ବୁଝିବାରେ ସମ୍ଭବ ହୋଇଥାଏ। ଜୀବନରେ କଷ୍ଟ ଆସିବ, ଜୀବନରେ ଝଟକା ମଧ୍ୟ ଆସିବ, କିନ୍ତୁ ବାରମ୍ବାର ପ୍ରୟାସ ପରେ ନିଶ୍ଚୟ ଦିନେ ସଫଳତା ଆସିବ। ଯଦି ଏକଥା କହେ ମାଟି ପାତ୍ର ମୁଁ ନିଆଁରେ ପୋଡ଼ିବି ନାହିଁ, ତେବେ ତା ଜୀବନରେ କେବେ ସେ ସୁନ୍ଦର ଆବାଜ ସୃଷ୍ଟି କରିପାରିବ ନାହିଁ। ମାଟି ପାତ୍ରକୁ ବି ସୁନ୍ଦର ଆବାଜ ବାହାର କରିବାକୁ ହେଲେ ନିଜକୁ ନିଆଁରେ ପୋଡ଼ିବାକୁ ପଡ଼ିଥାଏ, ତେବେ ଯାଇକରି ସେ ତାର ନିଜ ସୁନ୍ଦର ଆବାଜକୁ ବାହାର କରିପାରେ। ମଣିଷକୁ ମଧ୍ୟ ସଫଳତା ପାଇବାକୁ ହେଲେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, ତେବେ ଯାଇକରି ମଣିଷ ନିଜ ସଫଳତାକୁ ପାଇପାରେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଛି, ଏ ଭିଡ଼ିଓରୁ ଆପଣ କ'ଣ ଶିଖିପାରିଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଆସୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।